ବିଜେଡି ଶାସନରେ ମହିଳା ବିପଦରେ, ସରକାରଙ୍କ ଉପରେ ବର୍ଷିଲେ ସମୀର ମହାନ୍ତି, କହିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଆକ୍ରମଣ ଘଟଣା ନିନ୍ଦନୀୟ। ମମିତା ପାଇଁ ଛିଡ଼ା ହୋଇଛି ସାରା ଓଡ଼ିଶା, ବିଜେଡି ଏତେ ଅସହିଷ୍ଣୁ କାହିଁକି। ଲୋକଙ୍କ ଜୀବନ ସହ ଖେଳ ଖେଳୁଛନ୍ତି ରାଜ୍ୟ ସରକାର, ରୋଗୀଙ୍କୁ ଦିଆଯାଉଛି ଏକ୍ସପାୟରି ମେଡିସିନ, ସ୍ୱାସ୍ଥ୍ୟ ବିଭାଗ ଚିଠିରୁ ଆସିଲା ସାଂଘାତିକ ସତ। ଏକ୍ସପାୟରି ମେଡିସିନ ନ ଦେବାକୁ ସବୁ ଡାକ୍ତରଖାନା, ମହାବିଦ୍ୟାଳୟ ଓ ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ନିର୍ଦ୍ଦେଶ। ଆଜି ସମ୍ବିଧାନ ଦିବସ ପାଳୁଛି ଦେଶ, ସଂସଦରେ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ, କହିଲେ ରାଜନୀତିରେ ଦୁର୍ନୀତି ଲୋକତନ୍ତ୍ର ପାଇଁ ବିପଦ। ଆଜି ଆମ୍ବେଦକର ରାଜେନ୍ଦ୍ର ପ୍ରସାଦଙ୍କୁ ନମନ କରିବାର ଦିନ, 26/11 ଶହୀଦକୁ ବି କଲେ ସମାନ। ଆଚାର୍ଯ୍ୟ ବିହାରରେ ଆକ୍ରମଣକୁ ସାଂସଦ ଅପରାଜିତାଙ୍କ ନିନ୍ଦା, ତାଙ୍କୁ ନ ଡାକିବାକୁ ବିଜେଡିର ଜଣେ ନେତା କରୁଥିଲେ ଫୋନ, ପରିଷଦ ହଲ୍ରେ ବୈଠକ ବେଳେ ହୋ ହାଲ୍ଲା ସହ ଢେଲା ମାଡ଼, କହିଲେ ମହିଳା ସାଂସଦଙ୍କୁ କାମ କରିବାକୁ ଦିଅନ୍ତୁ ରାଜ୍ୟ ସରକାର। ପ୍ରେମ ପାଇଁ ପାଗଳାମୀ, ମାରିକି ଜାଳିବା ପରେ କରିଥିଲେ ଭିଡିଓ, ଧମକ ଦେଇଥିଲେ ୟା ପରେ ତୋ ପାଳି। ବଲାଙ୍ଗୀର ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ପଛପଟୁ ମିଳିଥିଲା ମୃତଦେହ, ଭାଇରାଲ ହେଉଛି ମୃତଦେହ ପୋଡ଼ିବାର ଭୟଙ୍କର ଦୃଶ୍ୟ। ଉଳି ଆଣିବାକୁ ଯାଇ ଆଉ ଫେରିଲେନି, କଟକ ମହାନଦୀ ପଠାରେ ଅଘଟଣ, ନଦୀରେ ବୁଡ଼ି ନିଖୋଜ 4 ଛାତ୍ରଙ୍କ ମୃତଦେହ ଉଦ୍ଧାର, ଅଞ୍ଚଳରେ ଶୋକାକୁଳ ପରିବେଶ। ମୁଖ୍ୟମନ୍ତ୍ରୀଙ୍କ ବାଲେଶ୍ୱର ଗସ୍ତ ପୂର୍ବରୁ ବିରୋଧ ଭୟ, 50ରୁ ଅଧିକ ବିଜେପି କର୍ମୀଙ୍କୁ ଉଠାଇ ନେଲା ପୋଲିସ, ସାଧାରଣ ଲୋକଙ୍କୁ ବି ବଜାର ଓ ଡାକ୍ତରଖାନାକୁ ଛଡ଼ାଯାଉନଥିବା ଅଭିଯୋଗ। ବାଲେଶ୍ୱରରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ।